ସଜନବନ୍ଦ ହିରଣ୍ୟ ଗର୍ଭର ସକଟକ ବ୍ରହ୍ମ। ସକଟ ବ୍ରହ୍ମମଣ୍ଡଳ 84 ସ୍ତର। 84 ସ୍ତରରୁ ପୁରୁଷ ପ୍ରଶ୍ନ କଥା ପଚାରୁଛନ୍ତି, ପୁରୁଷ ଶକ୍ତି ନେଇ ଧରାପୃଷ୍ଠକୁ ଯେ ଆସୁଛନ୍ତି, ସେ 84 ସ୍ତରର ସକଟକ ବ୍ରହ୍ମମଣ୍ଡଳ ତାର ରଙ୍ଗ ନୀଳବର୍ଣ୍ଣ। ସେ ନୀଳବର୍ଣ୍ଣ ସକଟକ ବ୍ରହ୍ମମଣ୍ଡଳର ଯେଉଁ ଆତ୍ମା ମାତା ପିତାଙ୍କ ରଜବୀର୍ଯ୍ୟରୁ ସୃଷ୍ଟି ହୋଇ ଜରାୟୁରେ ସ୍ଥାନ ପାଏ, ସେହି ସକଟକ ବ୍ରହ୍ମମଣ୍ଡଳର ନୀଳବର୍ଣ୍ଣର ଆତ୍ମା ମାର ଜରାୟୁକ ଶ୍ରୁତି କର୍ଣ୍ଣାଲ ନାଡ଼ି ପଥ ଦେଇ ଅଦୃଶ୍ୟ ଆକାରରେ ଭାବ ତୋଳେ। ପିଣ୍ଡ ମଧ୍ୟ ଜରାୟୁରେ ତୋଳେ। କ୍ରମାନ୍ୱୟୀ ଶରୀର ବୃଦ୍ଧି ପାଏ। ବୃଦ୍ଧି ପାଇସାରିଲା ପରେ ମା ଜାଣିପାରେ ସନ୍ତାନ ଯେତେବେଳେ ଭୂମିଷ୍ଠ ହୁଏ, ସେହି ପୁରୁଷ ଶକ୍ତି ସନ୍ତାନ ପ୍ରତି ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟାରେ ପୁରୁଷ ଶକ୍ତି ସନ୍ତାନରେ 2.5 ଘଣ୍ଟା ତାର ନିଦ୍ରା ଯାଏ। ତାପରେ କ୍ରମ ଅନୁଯାୟୀ ଦେହଟି ବଳିଷ୍ଠ ଉପରକୁ ଗତି କରେ। ଦେହ ଯେଭଳି ବଳିଷ୍ଠ ଆଡ଼କୁ ଗତି କରେ, ଚୈତନ୍ୟ ଶୁଣ ଚୈତନ୍ୟ ଭୃଙ୍ଗ। ସାଧାରଣ ଜୀବର ଚୈତନ୍ୟ ସୁପ୍ତ ଆକାର ଥାଏ। ପୁରୁଷ ଶକ୍ତି ଦେହ ନେଇ ଯେଉଁ ଶିଶୁ ଜନ୍ମ ନିଏ, ତାର ଚୈତନ୍ୟ ଗୈରକ୍ୟ ବନ ସିଂହମଞ୍ଜି ଆକୃତିର ହୋଇଥାଏ। ଗତକାଲି ଏକଥା ସୂଚନା ଦେଇଥିଲେ। ଶିଶୁଟି ଯେତେବେଳେ ଗୁରୁଣ୍ଡିବ, ସେ ଗୁରୁଣ୍ଡିବା ଅବସ୍ଥାରେ ଶିଶୁ ଧୀରେ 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 ମାର ପାଖକୁ ଚାଲିଯାଏ। ମା ଯେତେବେଳେ ତାର ମାୟା ପ୍ରସନ୍ନ, ମା ତ ଜାଣିନାହିଁ, ମାୟା ପ୍ରସନ୍ନ ହୋଇ ସେ ପୁରୁଷ ଶକ୍ତି ଶିଶୁକୁ କୁଳାଗତ କରେ। ପ୍ରକୃତରେ ଯଦି ପୁରୁଷ ଶକ୍ତି ସମ୍ପନ୍ନ ଶିଶୁ ତାର ମା ପାଖକୁ ଯେତେବେଳେ କୁଳାଗତ କରିବା ପାଇଁ ଚାଲିଯାଏ, ସେହି ସମୟରେ ତାର ପ୍ରକୃତି, ପୁରୁଷ ଶକ୍ତିର ଯେଉଁ ପ୍ରକୃତି, ସେ ପ୍ରକୃତି ସଦ୍ ପ୍ରକୃତି। ସଦ୍ ପ୍ରକୃତି ଗୁଡ଼ିକ ମା ପାଖରୁ ଏଡ଼ି ପଳେଇ ଆସେ। ମହାସନ ଶିଶୁ, ସାଧାରଣ ଜୀବଜଗତର ଯେଉଁ ମହାସନ ଶିଶୁ, ମା ଡାକିଲେ ମା ପାଖକୁ ଆଗ୍ରହରେ ସ୍ନେହ ପାଇଁ ଚାଲିଯାଏ କି ମା ଠାରୁ ସ୍ତନପାନ କରେ। କିନ୍ତୁ ପୁରୁଷକାର ଶକ୍ତି ଯେଉଁ ଶିଶୁ, ସେ ମା ପାଖକୁ ସ୍ତନପାନ କରିବା ପାଇଁ ଯିବ ନାହିଁ। ସେ ସ୍ତନପାନ କରିବା ପାଇଁ ଦିନରେ ଥରେ ସ୍ତନପାନ କରେ। ତାପରେ ତାର ଚୈତନ୍ୟ ଯେଉଁ ରହିଛି ଆମର 24 ଦ୍ୱାର ଚୈତନ୍ୟ, ସେ 24 ଦ୍ୱାର ଚୈତନ୍ୟ ସତେନ୍ଦ୍ରିୟ ବୃତ୍ତି, ପୁରୁଷକାର ଶକ୍ତି ସମ୍ପନ୍ନ ପିଲାର ସତେନ୍ଦ୍ରିୟ ବୃତ୍ତି ସତେଜ ଅବସ୍ଥାରେ ରହିଥାଏ। ପିଲାଟି ଦିନରୁ ତାର ବିଜେନ୍ଦ୍ର ବୃତ୍ତି ସୁପ୍ତ ଅବସ୍ଥାରେ ରୁହେ। ଯେଉଁ ବିଜେନ୍ଦ୍ର ବୃତ୍ତି ବିକାର ଶବ୍ଦ ଗୁଡ଼ାକ ବାର ବାର ସେ ଗ୍ରହଣ କରିଥାଏ, କିନ୍ତୁ ପୁରୁଷକାର ଶିଶୁର ବିକାର ବନ୍ଦ ଥାଏ। ସତେନ୍ଦ୍ରିୟ ବୃତ୍ତିର ଚୈତନ୍ୟ ପୁରସ୍କାର ଶକ୍ତି ଯେତେବେଳେ 5 ବର୍ଷ ହେଇଯିବ, ତାର ପିଣ୍ଡ ଯେତେବେଳେ 5 ବର୍ଷ ହେଇଯାଏ, 5 ବର୍ଷ ବେଳେ ହିରଣ୍ୟ ଗର୍ଭରୁ
ଆଣିଥିବା ବ୍ରହ୍ମ ସକାଟିକ ଜ୍ଞାନ, ବ୍ରହ୍ମ ସକାଟିକ ଜ୍ଞାନ ସୃଷ୍ଟିର ସୌରଜଗତର ଯେତେକ ବିଜ୍ଞାନ ତତ୍ତ୍ୱ ଜ୍ଞାନ ତତ୍ତ୍ୱ ଅଛି, ସେ ସୌରଜଗତର ଯେତେକ ବିଜ୍ଞାନ ତତ୍ତ୍ୱ ଜ୍ଞାନ ତତ୍ତ୍ୱ ସେ ବ୍ରହ୍ମ ସକାଟିକ ମଣ୍ଡଳରୁ ସବୁ ଠୁଳ ହୋଇକରି ଥାଏ। ଶିଶୁର ହେତୁ ଆଉ ଚୈତନ୍ୟ ଗୋଲାକାର ଆକାରରେ ତାର ମସ୍ତିଷ୍କରେ ଧାରଣ କରିଥାଏ। ହେତୁ ଚୈତନ୍ୟ ଯେତେବେଳେ ପରିସ୍ଫୁଟ ହୁଏ, ସେହି ପୁରୁଷକାର ସମ୍ପନ୍ନ ଶିଶୁ ଧୀରେ ଧୀରେ ସାଧୁସନ୍ଥ ଘରେ ତାର ସାକାର ମୂର୍ତ୍ତି ଥିଲେ ଆଗ୍ରହ ସହକାରେ ପ୍ରଣାମ କରେ। ଦ୍ୱାଦଶରେ ଯଦି ସାଧୁସନ୍ଥ ଆସିଲେ କି ସାକାର ମୂର୍ତ୍ତି ଦେଖିଲେ ସେ ତାର ପ୍ରଣାମ କରେ। ଏଇ ଲକ୍ଷଣ ତାର 5 ବର୍ଷରୁ ଜଣାପଡ଼େ। ଶିଶୁଟି ଯେତେବେଳେ ଧୀରେ ଧୀରେ ବଢ଼େ, 7 ବର୍ଷ ସମୟରେ ହିରଣ୍ୟଗର୍ଭର ଶୁଣ ସୂତାରୀ, ହିରଣ୍ୟଗର୍ଭର ଶୁଣ ସୂତାରୀ, ହିରଣ୍ୟଗର୍ଭ ସମ୍ପୂର୍ଣ୍ଣ ହରିଦ୍ରା ବର୍ଣ୍ଣ, ହିରଣ୍ୟଗର୍ଭର ଶୁଣ ସୂତାରୀ ଗୌରିକ ବର୍ଣ୍ଣ। ସେଇ ଶୁଣ ସୂତାରୀ ମଣ୍ଡଳରେ ଆମର ଜ୍ୟୋତିଷ ବିଦ୍ୟା ଅଛି। ଜ୍ୟୋତିଷ ବିଦ୍ୟା ସେ ଗୌରିକ ବର୍ଣ୍ଣ ଧାରଣ କରିକି ଥାଏ। ଯେଉଁ ଜ୍ୟୋତିଷ ବିଦ୍ୟା ଆମର ମର୍ତ୍ତଧାମରେ ବିଚ୍ଛୁତ ହେଇଛି ମହାତ୍ମା ମାନଙ୍କ ଦ୍ୱାରା, ସେ ଶିଶୁଟି ସେ ଜ୍ୟୋତିଷ ବିଦ୍ୟା ମଧ୍ୟ ଆଣିଥାଏ। ପୁରୁଷ ସମ୍ପନ୍ନ ଶିଶୁ, ଯୋଉଟା କି ପ୍ରଶ୍ନକର୍ତ୍ତା ପ୍ରଶ୍ନ କରନ୍ତି ପୁରୁଷ ଶକ୍ତି ସମ୍ପନ୍ନ। 7 ବର୍ଷରେ ତାର ଏଇ ତତ୍ତ୍ୱ ଜ୍ଞାନଟା ଚାଲି ଆସେ। 7 ବର୍ଷ ତାପରେ ତାଠାରେ ଆଉ କି ଜ୍ଞାନ ଥାଏ? ପିଣ୍ଡ ତତ୍ତ୍ୱ ଜ୍ଞାନ, ଷଡ଼ଚକ୍ର ଭେଦର ଯେ ସମ୍ପୂର୍ଣ୍ଣ ପିଣ୍ଡ ତତ୍ତ୍ୱ, ରୁକ୍ତା କୁଣ୍ଡଳିନୀ ଜାଗ୍ରତ ଅବସ୍ଥାର ଯେଉଁ 64 ଜ୍ଞାନ ସ୍ତର ସମ୍ପୂର୍ଣ୍ଣ ତାର ଚେତାବନୀ ଭିତରକୁ ଆସେ, ଚାଲି ଆସେ। କେତେ ବର୍ଷରେ ଏଟା ଅଛି? 7 ବର୍ଷରୁ। 7 ବର୍ଷ ଅବସ୍ଥାରେ ଶିଶୁ ମୋହସ୍ଚନ୍ନ ହୁଏ ନାହିଁ, ଧୀରେ ଧୀରେ ବୈରାଗ ମାର୍ଗକୁ ଗତି କରେ। ବୈରାଗ ମାର୍ଗ ଭଗବାନଙ୍କ ସୃଷ୍ଟିରେ 32 ପ୍ରକାର ବୈରାଗ ମାର୍ଗ, 32 ପ୍ରକାର। ଇଏ କୋଉ ପ୍ରକାରର ବୈରାଗ ମାର୍ଗ ଗ୍ରହଣ କରେ ନା 7 ବର୍ଷରେ ଯେତେବେଳେ ସେ ବୈରାଗ ଅନୁଭବ ତାର ଆସେ, କିଭଳି ଆସେ ନା ମା ଯେକୌଣସି ଦ୍ରବ୍ୟ ଦିଏ ସେ ତାକୁ ଗ୍ରହଣ କରେ ନା, ସୁମିଷ୍ଟ ଖାଦ୍ୟ ଦେଲେ ଗ୍ରହଣ କରିବ ନାହିଁ। ବିଦ୍ୟାଧନକୁ ବିଦ୍ୟାଳୟକୁ ପଠାଇଲେ ସେ କୁହେ ପଢିକିରି ଆସିଛି। ଏଇ କଥା ତ ପିତାମାତା ଜାଣିପାରନ୍ତି ନାହିଁ କଣ ସେ ପଢିକିରି ଆସିଛି। ସାଧାରଣ ଜୀବ ବିଦ୍ୟାଟାକୁ ଗ୍ରହଣ କରୁଛି, କିନ୍ତୁ ପୁରୁଷକାର ଶକ୍ତି ବିଶିଷ୍ଟ ବ୍ୟକ୍ତି ଶିଶୁ ସେ ଗ୍ରହଣ କରୁନାହିଁ। ସେ କହୁଛି ଯେ ମୁଁ ପଢିକିରି ଆସିଛି। ୟାର ହେତୁ ଚୈତନ୍ୟ, ରୁକ୍ତାକ୍ତ ହେତୁ, ରୁକ୍ତାକ୍ତ ହେତୁ ଆମ ପିଣ୍ଡ ଭିତରେ ଅଛି। ଚୈତନ୍ୟ ଅଭିତୁକ୍ତ ଚୈତନ୍ୟ, ରୁକ୍ତାକ୍ତ ହେତୁ ଅଭିତୁକ୍ତ ଚୈତନ୍ୟ, ଏ ଦୁଇଟା ଯୋଗ ହୁଏ ସେ ପୁରୁଷ ଶକ୍ତି ଶିଶୁର। ଯେତେବେଳେ ଯୋଗ ହେଇଯାଏ ଶିଶୁ ସମ୍ଭାନ୍ଧି ଅବସ୍ଥା ହୋଇଯାଏ। ଯେଉଁ ଅବସ୍ଥାକୁ ଯୋଗୀ ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ସାମ୍ପ୍ରଦାୟିକ ସମାଧି, ଅଭିସାମ୍ପ୍ରଦାୟିକ ସମାଧି, ନିର୍ବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି ଏତିକି ସ୍ତର ଗଲେ କର୍ମଯୋଗୀ ଭଗତ ପ୍ରାପ୍ତି ହୁଅନ୍ତି, ବ୍ରହ୍ମତ ପ୍ରାପ୍ତି ହୁଅନ୍ତି। କିନ୍ତୁ ଏ ଶିଶୁ ଧରାପୃଷ୍ଠରେ କ୍ରିୟାଯୋଗ କରେ ନାହିଁ। ତାର ପିଣ୍ଡ ଯେତେବେଳେ ବଢି ବଢିକା ଯାଏ, ତାର ହେତୁ ଚୈତନ୍ୟ ମଧ୍ୟ ବଢି ବଢି ଯାଆନ୍ତି, ସେ ଜାଗ୍ରତ ଅବସ୍ଥାରେ ଗତି କରନ୍ତି। ହେତୁ ଚୈତନ୍ୟ ଯେତେବେଳେ ଜାଗ୍ରତ ଅବସ୍ଥାରେ ଗତି କରନ୍ତି, ସେହି ସମୟରେ ସେ ଶାସ୍ତ୍ର ପୁରାଣ ପାଠ କରେ। ଯେଉଁ ଶାସ୍ତ୍ର ପୁରାଣ ତମେ
ପୁସ୍ତକ ଦ୍ୱାରା ଅଧ୍ୟୟନ କରୁଛ ସେ ତାର ଶ୍ରୁତି ପଟରେ ଆପେ ଆପେ କୁହେ। ଶ୍ରୁତି ପଟରେ କିଭଳି ରୁହେ ନା ଆମର ଯୋଉ ରହିଛି ପରା, ପଶ୍ଚନ୍ତି, ମଧ୍ୟମା, ବୈଖାରୀ। ବୈଖାରୀ ଓ ଶ୍ରୁତି, ବୈଖାରୀ ଓ ଶ୍ରୁତି ଭଗବାନଙ୍କ ସୃଷ୍ଟିରେ 82 ସ୍ତର। ବୈଖାରୀ ଓ ଶ୍ରୁତି 82 ସ୍ତର। ସେ 82 ସ୍ତରରୁ ପୁରୁଷକାର ସମ୍ପନ୍ନ ଶିଶୁ 32 ସ୍ତର ପର୍ଯ୍ୟନ୍ତ ତାର ଜ୍ଞାନ ଉପଲବ୍ଧି କରିପାରେ। ସେ ଜ୍ଞାନ ଉପଲବ୍ଧି ଭିତରେ ସୌରମଣ୍ଡଳୀୟ ଜ୍ଞାନ ଭେଦ କରିକି ଆସିଥାଏ, ଜ୍ୟୋତିଷ ଶାସ୍ତ୍ର ଜ୍ଞାନ ଭେଦ କରିକି ଆସିଥାଏ, ସୃଷ୍ଟିର ବୃକ୍ଷ, ଲତା, ପାହାଡ଼, ଜଙ୍ଗଲର ଯେଉଁ ସୂକ୍ଷ୍ମାଦି ସୂକ୍ଷ୍ମ ଆତ୍ମାର କ୍ରିୟା ଆଉ ତାର ଲୀଳା ସେ ଶିଶୁ ଅନୁଭବ କରି ଜନଜଗତକୁ ଜଣାଏ। କ୍ରମ ଅନୁଯାୟୀ 12 ବର୍ଷ ବୟସ ଜାଣିଥିବ। ବହୁ ମହାପୁରୁଷଙ୍କ ଜୀବନ ମଧ୍ୟ ଧର୍ମଗୁରୁଙ୍କ ଜୀବନ ପଢ଼ିଥିବ। 7 ବର୍ଷରୁ ଗୃହତ୍ୟାଗ କରିଛନ୍ତି, 5 ବର୍ଷରୁ ଗୃହତ୍ୟାଗ କରିଛନ୍ତି, 12 ବର୍ଷ ମଧ୍ୟ ଗୃହତ୍ୟାଗ କରିଛନ୍ତି। ତାର ମୂଳ କାରଣ ଆପେ ଆପେ କାହିଁକି ହଉଛି? ଆଉ ସାଧାରଣ ଜଗତ ଶିଶୁ ଜଣେ କାହିଁକି ଘର ଛାଡ଼ି ପାରୁନାହିଁ କି ପିତାମାତାଙ୍କୁ ଛାଡ଼ି ପାରୁନାହିଁ? ଏହି ମଣ୍ଡଳରୁ ଯେ ଶିଶୁ ଆସିଥାନ୍ତି ତାର ସ୍ୱୟଂଚାଳିତ କ୍ରିୟା ସ୍ରଷ୍ଟା ତାଙ୍କ ଶରୀର ଭିତରେ ଆପେ ସୃଷ୍ଟି ହୁଏ, କିନ୍ତୁ ସାଧାରଣ ଶିଶୁଙ୍କର ସେଟା ହବ ନାହିଁ। ସେ ତ ମହର୍ଷଣ ସେମାନଙ୍କର କାହିଁକି ହବ? ତେଣୁକରି ପୁରୁଷକାର ଶିଶୁ ଏଇ ଜ୍ଞାନ ଆଉ ପରିସ୍ଫୁଟ କରିବା ପାଇଁ ସେ ଭ୍ରମି ବୋଲେ। ଏ ଯୋଉ ଭ୍ରମଣ ଭଗବାନଙ୍କର ତାଙ୍କ ପ୍ରତି ପରୀକ୍ଷା ପଡ଼େ। ଭଗବାନଙ୍କର ପରୀକ୍ଷା କରିବାର ଉଦ୍ଦେଶ୍ୟ ତାକୁ ଆଉ ଥରେ କଷଟି ପଥରେ ପକେଇ ନେଇ ଚାଲେ। କଷଟି ପଥରେ ଆଉ ଟିକେ ପରୀକ୍ଷା କରିକି କଷିଲେ ତାର ଜ୍ଞାନ ପରିପକ୍ୱ ଅବସ୍ଥାକୁ ଗତି କରିବ। ଦେହଟା ଯନ୍ତ୍ରଣା ଭୋଗ ନହେଲେ ସେ ଶିଶୁ ଭଲ ଭାବେ ଚତୁର ହୋଇପାରିବ ନାହିଁ। ତେଣୁକରି ଭଗବାନଙ୍କର ପରୀକ୍ଷା ଚାଲେ। ସେ ପରୀକ୍ଷା ତାର ବୈରାଗ ମାର୍ଗ। ବୈରାଗ ମାର୍ଗରେ କିଛି ଦିନ ଭ୍ରମଣ କରି ପୂର୍ଣ୍ଣାଙ୍ଗ ସିଦ୍ଧ ଅବସ୍ଥାକୁ ଆସେ। ଆମେ ସିଦ୍ଧ ଉଚ୍ଚାରଣ କରୁଛେ। ସିଦ୍ଧର ପାହାଚ 72 ହେଉଛି ପାହାଚ। 72 ପାହାଚ ଭିତରେ ପୁରୁଷକାର ଶକ୍ତି ସମ୍ପନ୍ନ ଶିଶୁ 24 ପାହାଚ ପର୍ଯ୍ୟନ୍ତ ଏଇ ଜନ୍ମରେ ସିଦ୍ଧ ଲାଭ କରିଥାଏ। ଆପେ ଆପେ ସିଦ୍ଧ ଲାଭ କରିଥାଏ। ସେ 24 ପାହାଚ ଅତିକ୍ରମ କରି ତାପରେ ବ୍ରହ୍ମ ସହିତ ପୂର୍ଣ୍ଣାଙ୍ଗ ଯୋଗ ହେଇକି ରହିଥାଏ। ବ୍ରହ୍ମ ସହିତ ପୂର୍ଣ୍ଣାଙ୍ଗ ଯୋଗ କେମିତି ହୁଏ? ନାଇଁ ଜୀବ ବ୍ରହ୍ମ ପରମ ବ୍ରହ୍ମ ସହିତ ପୂର୍ଣ୍ଣ ଯୋଗ ଅବସ୍ଥାରେ ଲାଗିକି ରୁହେ 24 ଘଣ୍ଟା। ଜାଣିଥିବ ଯୋଗୀ ମାନଙ୍କର ଯୋଗ ନିଦ୍ରା, କିନ୍ତୁ ଯୋଗ ନିଦ୍ରା ଏ ଶିଶୁ ମହାଶନ ନିଦ୍ରା ହୁଏ ନାହିଁ, ଯୋଗ ନିଦ୍ରା ଯାଏ। ଏ ଶିଶୁର ଯୋଗ ନିଦ୍ରା ଅବସ୍ଥାରେ ସେ ବ୍ରହ୍ମର ସମସ୍ତ ବୈବର୍ତ୍ତିକ କ୍ରିୟା ବିଭୂଭୂଷିତିକ ଜ୍ଞାନ ସମ୍ପୂର୍ଣ୍ଣ ଉପଲବ୍ଧି କରେ। ଏ ଦୁଇଟି ଜ୍ଞାନ ସୃଷ୍ଟି କିଭଳି ଚଳନ ହେଉଛି, ସ୍ରଷ୍ଟା ସୃଷ୍ଟି କିଭଳି ନିୟନ୍ତ୍ରିତ କରୁଛନ୍ତି, ସେ ତାର ପିଣ୍ଡରେ ଅନୁଭୂତ କରିଥାଏ। ଏହି ଅନୁଭୂତ କ୍ରିୟାର ଲୀଳା ସମୟରେ ଶିଶୁର ମୁଖମଣ୍ଡଳ ଲାଲ ବର୍ଣ୍ଣ ହୋଇଥାଏ। ଲାଲ ବର୍ଣ୍ଣ ହେବାର କାରଣ ବ୍ରହ୍ମର ତେଜ। ଯେତେବେଳେ ଶିଶୁ ବ୍ରହ୍ମତ୍ୱ ପ୍ରାପ୍ତି ଉପଲବ୍ଧି କରୁଛି ତାର ତେଜ ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ ଆଚ୍ଛାଦିତ କରୁଛି। ଆଚ୍ଛାଦିତ କରିବା ସମୟରେ ଶିଶୁ ବାହ୍ୟଜ୍ଞାନ କଥା ଭୁଲିଯାଏ।
ସବୁବେଳେ ତାର ଜ୍ଞାନ ଆଉ ବିଜ୍ଞାନ ତତ୍ତ୍ୱ ଉପରେ ମନ ରୁହେ। ତାପରେ ସ୍ରଷ୍ଟାର ଇଙ୍ଗିତ ଅନୁଯାୟୀ ଧରାପୃଷ୍ଠର ତା ଦ୍ୱାରା ଯେଉଁ କାର୍ଯ୍ୟ ଥିବ ସେ କାର୍ଯ୍ୟ ସେ ସମ୍ପାଦିତ କରି ଦେହତ୍ୟାଗ କରେ। ଏ ହେଉଛି ପୁରୁଷକାର ଶକ୍ତିର ଲକ୍ଷଣ। ମାନବ ଶକ୍ତି ଘର ସଂସାର ଭିତରେ ଅଛି। ପିତାମାତା ଅଛନ୍ତି, ପିତାମାତାଙ୍କର ସେବା କରୁଛି, ଗୁରୁ ବ୍ରାହ୍ମଣ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୋଇ ଦାନ କରୁଛି, ଯଜ୍ଞକୁ ଦାନ କରୁଛି। ଆଉ ମାନବ ଭିତରେ ଆମର ଯେଉଁ 72 ଭାବ ରହୁଛି, ସେ 72 ଭାବରୁ ମାନବର ସାତ୍ତ୍ୱିକ ଭାବ 32ଟି ଥାଏ। ସାତ୍ତ୍ୱିକ ଭାବ 32ଟି କେମିତି ଥାଏ ଆମେ ଜାଣିବା ନା, ସେ କାହାର କୂଟ ଚକ୍ରାନ୍ତ କଥା ଗ୍ରହଣ କରେ ନାହିଁ, ଶୁଣେ ନାହିଁ। ପଡ଼ୋଶୀର କୌଣସି ଗଣ୍ଡଗୋଳ ସୃଷ୍ଟି ହେଲା, ସେ ଗଣ୍ଡଗୋଳ ଭିତରୁ ସେ ଭାଗ ନେବ ନାହିଁ। କୌଣସି ଖଳ ପ୍ରବୃତ୍ତ ଲୋକଙ୍କ ସହିତ ସେ ସାଥୀ ହେବ ନାହିଁ। ଦୂରଦୃଷ୍ଟି ସମ୍ପନ୍ନ ଥାଏ। ଘର ସଂସାର ଭିତରେ ତମେ ଯେକୌଣସି ଗୋଟେ ବୁଦ୍ଧି ସ୍ତ୍ରୀ ପ୍ରତି, ପୁଅ ଝିଅଙ୍କ ପ୍ରତି ପ୍ରୟୋଗ କର, ସେ ବୁଦ୍ଧିଟା ତାର ସଫଳ ହେଇଯାଉଥାଏ। ଏଭଳି ଅଛି ତାଙ୍କର ଅଚେତନ କ୍ରିୟା ଭିତରେ ସବୁଗୁଡାକ ସେ ଉଦ୍ଦିଷ୍ଟ ବୁଦ୍ଧି ଗତି କରୁଥାଏ। ତାଙ୍କର ବୁଦ୍ଧି କେତେବେଳେ ବିପର୍ଯ୍ୟସ୍ତ ବିଶେଷ ହୁଏ ନା, ମାନବ ବୁଦ୍ଧି ବିପର୍ଯ୍ୟସ୍ତ ନୁହେଁ। ତେଣୁକରି ଏ ହେଉଛି ତାର ବାହ୍ୟ ଲକ୍ଷଣ। ଧୀର ସମ୍ପନ୍ନ, ସ୍ଥିର, ସ୍ଥୂଳ ଚିତ୍ତ ସ୍ଥିର, ସ୍ଥୂଳ ବୁଦ୍ଧି ମଧ୍ୟ ସ୍ଥିର। ସ୍ଥୂଳ ବୁଦ୍ଧି ଭିତରୁ କେତେକ ଯେଉଁମାନେ ତାଙ୍କର ପରାମର୍ଶ ନିଅନ୍ତି, ସେ ପରାମର୍ଶ ଭିତରେ ଯେଉଁ ବୁଦ୍ଧି ସେ ଦାନ କରେ, ସେ ବୁଦ୍ଧି ମଧ୍ୟ ସଫଳ ହେଇଯାଏ। ଏମିତି ସମାଜରେ ବହୁ ମାନବ ମଧ୍ୟ ଅଛନ୍ତି, ଭିତରେ ତାର ଭଗବତ ଚିନ୍ତାଧାରା ରହିଥାଏ। ଦୂର ଶ୍ରବଣ, ଭଗବତ ଶ୍ରୁତି ଜ୍ଞାନ କରେ, ମିଷ୍ଟଭାଷୀ ହୋଇଥାଏ। ଅନ୍ତ ଜଗତ ମଧ୍ୟ ମିଷ୍ଟଭାଷୀ ହୋଇଥାଏ। ବାହ୍ୟ ଜଗତର ମିଷ୍ଟଭାଷୀ, ଅନ୍ତ ଜଗତ ମଧ୍ୟ ମିଷ୍ଟଭାଷୀ। ଅନ୍ତଃକରଣରେ ସେ ଭଗବାନ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ରଖିଥାଏ। ଯେକୌଣସି ସାଧୁ ବୈଷ୍ଣବ ସନ୍ନ୍ୟାସୀ ଦେଖିଲେ ତା ପ୍ରତି ଭକ୍ତିପୂତ ସହକାରେ ପ୍ରଣାମ କରେ, ତାର ପଛରେ ମଧ୍ୟ ଧାଇଁଯାଏ। ତାଠାରୁ ସେ ଗୁହାରି କରେ, ମୋର ଦେହ କିଭଳି ପବିତ୍ର ଭାବରେ ହଉ, ମତେ ଜ୍ଞାନ ଦିଅ। ବୈଷୟିକ ଧନ ସେ ମାଗେ ନା। ଏଇଟା ହେଉଛି ମାନବର ଲକ୍ଷଣ। ଏଇ ସବୁ ଲକ୍ଷଣ ଯାହା ଥିବ ତାକୁ ଆମେ ମାନବ ବୋଲି କହିବା। ତାପରେ ସେ ଗୁରୁ ଗ୍ରହଣ କରି, ଗୁରୁଠାରୁ ମନ୍ତ୍ର ଦୀକ୍ଷା ନେଇ ସକାଳ ସନ୍ଧ୍ୟାରେ ନିତ୍ୟ ନମିତ ଭାବେ ଗୃହସ୍ଥ ଧର୍ମର ଯେତେକ ନିୟମିତ କର୍ମ ଅଛି, ସେ କର୍ମ ସବୁ ସମ୍ପାଦିତ କରେ। ବ୍ୟକ୍ତି ନିଜେ ଧର୍ମ ସମ୍ପନ୍ନ ହୁଏ, ତାପରେ ତାର ଦମ୍ପତି କି ଆଧ୍ୟାତ୍ମିକ ପଥରେ ଗତି କରେ, ପରିବାର ବର୍ଗକୁ ଗତି କରେ। ଏସବୁ ଗୃହସ୍ଥ ଧର୍ମର ତାର ନିୟମ। ଏଇଠି ଟିକେ ଗୋଟେ କଥା ଟିକେ ଆମେ ତ ସମସ୍ତେ ମଣିଷ ଭଳିଆ ଦେଖାଯାଉଛୁ, କିନ୍ତୁ ଆମ ଭିତରେ ଏଭଳି ପୃଥକୀକରଣ ଯେଉଁ ସବୁ ହେଇଛି, ସମସ୍ତେ ତ ସେଇ ମଣିଷ 25 ପ୍ରକୃତିରେ ସେଇ 25 ପ୍ରକୃତି ନେଇକରି ଖେଳ କରୁଛନ୍ତି। କିନ୍ତୁ ଏମିତି ଗୋଟେ ଗୋଟେ କ୍ରିୟା ହେଇଯାଉଛି, ବୁଦ୍ଧି ପୁଣି ଆଙ୍କର କ'ଣ ଆଉ ଏ ଯେଉଁ ଲୋକ ଚରିତ୍ର ଯେଉଁଟା ଅଛି ସେଇଟା ତାଙ୍କର 25 ପ୍ରକୃତି ସମସ୍ତଙ୍କ ଭିତରେ ଅଛି। କେତେକ ପ୍ରକୃତି ସେମାନଙ୍କର ଲୋକ ଚରିତ୍ର ସେଇ 25 ପ୍ରକୃତି ମୁହୂର୍ତ୍ତ ପାଇଁ ତାର ସତ୍ କଥା ବାହାରୁଛି, ମୁହୂର୍ତ୍ତ ପାଇଁ ସେ ବିବେକୀ ବନ୍ତ ହେଇପାରୁଛି, ଆଉ ସୁବୁଦ୍ଧି ହେଉଛି, ବହୁଳ ନୁହେଁ। କିନ୍ତୁ
ମାନବର ଭିତରେ ବହୁଳ ଦେଖାଯାଏ ସାତ୍ତ୍ୱିକ ବୃତ୍ତିର ଭାବ, ସାତ୍ତ୍ୱିକ ବୃତ୍ତିର ବିବେକୀ। ଆମ ଯୋଉ ସ୍ଥୂଳ ବିବେକ ଅଛି, ସୂକ୍ଷ୍ମ ବିବେକ ମଧ୍ୟ ଅଛି, କାରଣ ବିବେକ ଅଛି, ସେ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। ତେଣୁ ସୂକ୍ଷ୍ମ ବିବେକ ରୁ ସ୍ଥୂଳ ବିବେକ ପର୍ଯ୍ୟନ୍ତ ଯେଉଁ ନୀତି ନିୟମ ଧର୍ମଗୁରୁ ମାନେ ବତାନ୍ତି, ସେ ତାକୁ ଦୃଢ଼ତା ସହକାରେ ଗ୍ରହଣ କରେ। ଏଇସବୁ ମାନବ ଜୀବନର ଲକ୍ଷଣ। ମୁଁ କ'ଣ କହୁଥିଲି କି, ମାନେ ଆମେ ତ ସବୁ ମଣିଷ ଭଳିଆ ଦେଖାଯାଉଛୁ, କିନ୍ତୁ ଆମ ଭିତରେ ଏଇଭଳି ଯୋଉ ଲୋକ, ନର, ପୁରୁଷ, ମାନବ ଏଇଭଳି ସବୁ ପ୍ରଭେଦଟା କରାଯାଇଛି। ଆମେ ତ ସବୁ ମଣିଷ ତ ଦେଖିବାକୁ ପ୍ରାୟ ଏକା ପ୍ରକାରିଆ, କିନ୍ତୁ ସେଇ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରକାର ପ୍ରକୃତି ପ୍ରବୃତ୍ତି, ସେଇ 25 ପ୍ରକୃତିର ଖେଳ ହେଉଛି। କିନ୍ତୁ ଜଣେ ଏମିତି ମାନବ ହେଇଗଲା ବେଳକୁ ଜଣେ ଲୋକ ହେଇଯାଉଛି, ଜଣେ ନର ହେଇଯାଉଛି। ସେଇ ବୁଦ୍ଧି ତ, କିନ୍ତୁ ଏମିତି କାହିଁକି ସବୁ ହେଇଯାଉଛି? ସ୍ରଷ୍ଟାଙ୍କର ସବୁ ବୁଦ୍ଧି ଆଉ ବିବେକର ଖେଳ ନେଇକି ହେଇଛି। ଭିନ୍ନ ଭିନ୍ନ ପ୍ରକାର ବୁଦ୍ଧି, ଭିନ୍ନ ଭିନ୍ନ ପ୍ରକାର ବିବେକ ସେ ତାଙ୍କର ଦେଇଛନ୍ତି। ସେ ଭିନ୍ନ ବୁଦ୍ଧି ଆଉ ଭିନ୍ନ ବିବେକ ସମ୍ପନ୍ନ ବ୍ୟକ୍ତି ତାର ପିଣ୍ଡ, ଇନ୍ଦ୍ରିୟାଦି, ଭାବ ଆଉ ବୈବର୍ତ୍ତିକ ବ୍ରହ୍ମବୈବର୍ତ୍ତ କ୍ରିୟାର ଯୋଉ ଲୀଳା, ସେ ଲୀଳା ଅନୁଯାୟୀ ଚାଲିଚଳନ, କଥାବାର୍ତ୍ତା, ଦୃଷ୍ଟି, ଭଙ୍ଗୀ ସବୁ ଲକ୍ଷଣ ଗୁଡାକ ଦେଖାଯାଏ। ତାଙ୍କ ସୃଷ୍ଟିର ସେ ତାଙ୍କ ଲୀଳା କରୁଛନ୍ତି, ସେଠି ଆଉ ଆମେ ତାକୁ ବିଶେଷ କରିବାନି। ନାଇଁ, ତେବେ ଠାକୁର ଏତେ କୁହନ୍ତୁ, ଏଇ ଯୋଉ ସବୁ ଲୋକ ଚରିତ୍ର, ଏଇ ଲୋକ ଚରିତ୍ରର କିଛି ପରିବର୍ତ୍ତନ ହେଇକିରି ଏଇ ମାନବ ଚରିତ୍ର କିମ୍ବା ଦିବ୍ୟ ଚରିତ୍ରରେ ପରିଣତ ହେଇପାରିବ କି? ହଁ, ପରିଣତ ହେଇପାରିବ। ଏଇଭଳି ସତ୍ସଙ୍ଗ ଆସର, ସତ୍ ଶ୍ରବଣ, ସତ୍ ଦୃଷ୍ଟିର କ୍ରିୟାମାନ ଦେଖିଲେ ତାର ପରିବର୍ତ୍ତନ ହବ। ସେ ତ ତାର ପ୍ରକୃତି ପ୍ରବୃତ୍ତି ଭିନ୍ନ ରକମ ଥିବାରୁ ସେ ତ ଆ ଭିତରକୁ ଗୋଟେ ପଶିବନି। ତେଣୁ ସିଏ କେମିତି କିଛି ବିଚାରଧାରା ରଖୁଛନ୍ତି ନା ନାଇଁ? ସିଏ ନିଶ୍ଚିନ୍ତ ପଶିବ, ଭଗବତ ପ୍ରେମୀ ହେଇପାରିବ, ଧର୍ମପଥକୁ ଆସିବ, ଅସତ୍ କଥା ଆସିବ ନାହିଁ। ସତ୍ ଚୈତନ୍ୟ, ସତ୍ ଚିନ୍ତାଧାରା, ସତ୍ ପଥ ପ୍ରଦର୍ଶକ ଭାବ ସେ ପରିଦର୍ଶନ କରେଇବ। ଏ ହଉଛି ଅତି ମାନବ ସ୍ତର। ନାଇଁ, ମୁଁ କହିବା କଥା ହଉଛି କି ଏଇ ଯୋଉ ଲୋକ ଚରିତ୍ର, ଆମର ଲୋକ ଆଉ ନରର ଯୋଉ ଚରିତ୍ର ଆମର ସମାଜ ପାଇଁ ଟିକେ ସୃଷ୍ଟି କରୁଛି, ବିପଦ ସୃଷ୍ଟି କରୁଛି। ତେବେ ସେମାନଙ୍କ ପାଇଁ ତାଙ୍କର ଯଦି ସେମାନେ ଶୋଧନ ହେଇଯାଆନ୍ତେ, ତାହେଲେ ସମାଜରେ ଟିକେ ଦୁଷ୍କୃତି ବିନାଶ ହୁଅନ୍ତା। ତେବେ ସେମାନେ ଶୋଧନ ହେଇପାରିବେ କି? ସେଥିପାଇଁ ଆପଣଙ୍କର କିଛି ଶୋଧନର ପଥ ଅଛି। ସେମାନେ ପରିବର୍ତ୍ତନ ହେଇକିରି ପୁରୁଷ ବା ମାନବ ବା ମହାମାନବ ପର୍ଯ୍ୟନ୍ତ ଯାଇପାରିବେ।